ଗୋଡ଼ରେ ଆଘାତ ଲାଗିଥିବା ମହମ୍ମଦ ସାମି ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟରେ ଫେରିପାରନ୍ତି। ଆହୁରି ମଧ୍ୟ ଖବର ରହିଛି ଯେ ଗୋଡ଼ରେ ଆଘାତ ହେତୁ 2023 ଦିନିକିଆ ବିଶ୍ୱକପ୍ ପରଠାରୁ କାର୍ଯ୍ୟରୁ ଦୂରେଇ ରହିଥିବା ମହମ୍ମଦ ସାମି ଲଣ୍ଡନ ବିଶେଷଜ୍ଞଠାରୁ ପରାମର୍ଶ ନେଇପାରନ୍ତି। ବାସ୍ତବରେ ମହମ୍ମଦ ସାମି ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଅମ୍ରୋହା ସ୍ଥିତ ତାଙ୍କ ଗ୍ରାମ ସାହସପୁର ଆଲିନଗରଠାରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ସାମି ବଲ୍ ସହିତ ତାଙ୍କ ବ୍ୟାଟ୍ର ଧାର ମଧ୍ୟ ଦେଖାଇପାରିବେ ବୋଲି ସୂଚନା ରହିଛି। ତେବେ ସାମି ଏପର୍ଯ୍ୟନ୍ତ ବୋଲିଂ ଅଭ୍ୟାସ ଆରମ୍ଭ କରିନାହାନ୍ତି। ବିଶ୍ୱକପ୍ ପରଠାରୁ ସାମି ଦଳ ବାହାରେ ଅଛନ୍ତି। ବିସିସିଆଇ ଅନୁଯାୟୀ ସେ ଆହତ ହୋଇଛନ୍ତି। ଏହି କାରଣରୁ ସେ ସାମ୍ପ୍ରତିକ ସିରିଜ୍ର ବାହାରେ ରହିଥିଲେ। ବିଶ୍ୱକପରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶ୍ୱକପ୍ର 7ଟି ମ୍ୟାଚ୍ରେ 24 ୱିକେଟ୍ ନେଇ ସାମି ନିଜର ବୋଲିଂ ପ୍ରବୃତ୍ତି ପ୍ରମାଣ କରିଥିଲେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।